ନମସ୍କାର। ପ୍ରବକ୍ତାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ପୁଣି ଭିଡ଼ିଓ ଆରମ୍ଭରୁ ସେଇ ସମାନ କଥା, ଆମେ କୌଣସି ପ୍ରକାର ସାମ୍ବାଦିକତା କରୁନାହୁଁ କିମ୍ବା ଏହା କୌଣସି ଗଣମାଧ୍ୟମ ସଂସ୍ଥା ନୁହେଁ। ସାଧାରଣ ଲୋକମାନଙ୍କର ଅଭିଯୋଗ ଏବଂ ସମସ୍ୟା ଗୁଡ଼ିକୁ ଭିଡ଼ିଓ ମାଧ୍ୟମରେ ଲୋକଲୋଚନକୁ ଆଣିବା ହିଁ ଆମର ଇଏ ଗୋଟେ ପ୍ରୟାସ ଏବଂ ଏହା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା ହିଁ ଲକ୍ଷ୍ୟ। ଆଜି ଆମ ସହିତ ଯୋଡ଼ି ହୋଇଥିବା ବନ୍ଧୁଙ୍କର ପରିଚୟ ହେଉଛି ଗୁରୁପ୍ରସାଦ ସାହୁ ଭାଇ। ଗୁରୁପ୍ରସାଦ ସାହୁ ଭାଇ ଜଣେ ଯୁବ ଉଦ୍ୟୋଗପତି, କଟକ ସହର ଜଣେ ଯୁବ ନେତା ତଥା ସମାଜସେବୀ। ଅଭିଯୋଗ ଆଜି ସେଇ କଟକ ପିଟେଣା କର୍ପୋରେସନ ଉପରେ। କଟକ ପିଟେଣା କର୍ପୋରେସନ ଆମେ ଯାହାକୁ କହୁଛୁ, ତା ନାଁ ହେଉଛି କଟକ ମ୍ୟୁନିସିପାଲିଟି କର୍ପୋରେସନ। ପିଟେଣା ଏଇଥିପାଇଁ ଯେ ଆପଣମାନେ ମାର୍କ କରିଥିବେ, କ୍ଲାସ୍ରେ ଗୋଟେ ଦୁଷ୍ଟ ପିଲାଟେ ଥାଏ ସବୁବେଳେ, ଯାହାକୁ ଗୁରୁଜୀ ଗୁରୁମା ଯେତେ ମାଡ଼ ମାରନ୍ତୁ, ଗାଳି ଦିଅନ୍ତୁ, ଯାହାକୁ ଯେତେ ପ୍ରକାର କଥା କୁହନ୍ତୁ, ତା ଉପରେ କୌଣସି ପ୍ରଭାବ ହିଁ ପଡ଼େ ନାହିଁ। ଆପଣ ତାଙ୍କ ବିରୁଦ୍ଧରେ ଭିଡ଼ିଓ କରନ୍ତୁ, ତାଙ୍କ ବିରୁଦ୍ଧରେ ନ୍ୟୁଜ୍ରେ ଛାପନ୍ତୁ, ଗଣମାଧ୍ୟମରେ ବଜାନ୍ତୁ, ବିରୋଧ କରନ୍ତୁ, ପ୍ରତିବାଦ କରନ୍ତୁ, ସେମାନେ ତାଙ୍କର ଆଟିଚ୍ୟୁଡ଼କୁ ପରିବର୍ତ୍ତନ କରିବେ ନାହିଁ ବୋଲି ଗୋଟେ ଯେମିତି ପଣ ହିଁ ସେମାନେ କରିଦେଇଛନ୍ତି। ଅଭିଯୋଗ ସେମିତି କିଛି ଗୁରୁଭାଇଙ୍କର ମଧ୍ୟ ଅଛି। ଆଜି ଗୁରୁଭାଇ ଜଣେ କଟକ ମ୍ୟୁନିସିପାଲିଟି କର୍ପୋରେସନର ଲାଇସେନ୍ସ ପ୍ରାପ୍ତ ହୋର୍ଡ଼ିଂ ବ୍ୟବସାୟୀ। ମୁଁ ଯଦି ଠିକ୍ କହୁଥିବି ୱାର୍ଡ଼ଟିକୁ, ହୋର୍ଡ଼ିଂ ବ୍ୟବସାୟୀ। ତେବେ ହୋର୍ଡ଼ିଂ ଟିକସ ବାବଦରେ ଗୁରୁଭାଇଙ୍କ ପାଖରେ କିଛି ଏମିତି ତଥ୍ୟ ରହିଛି, ଯାହାକୁ ଆଜି ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ଏବଂ ସମ୍ପୂର୍ଣ୍ଣ କଥା ଚାଲନ୍ତୁ ଗୁରୁଭାଇଙ୍କ ପାଖରୁ ହିଁ ଶୁଣିବା ଯେ ସିଏମ୍ସି ବିରୁଦ୍ଧରେ ତାଙ୍କର ସମ୍ପୂର୍ଣ୍ଣ ଅଭିଯୋଗ ଗୁଡ଼ିକ କ'ଣ ରହିଛି। ଗୁରୁଭାଇ, ପ୍ରବକ୍ତାକୁ ସ୍ୱାଗତ। ନମସ୍କାର ଆଶେଇ। ନମସ୍କାର। କ'ଣ ଆପଣଙ୍କର ଏମିତି ଅଭିଯୋଗ ଅଛି କଟକ ମ୍ୟୁନିସିପାଲିଟି କର୍ପୋରେସନ? ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ କହେ ଯେ ମ୍ୟୁନିସିପାଲିଟିରେ ମାନେ ମାଳ ମାଳ ଅଭିଯୋଗ ଯେ ମୁଁ ବି ଗୋଟିଏ ହୋର୍ଡ଼ିଂ ଏଜେନ୍ସି, ମୋ ଭଳି ପ୍ରାୟ 25ଟି ଖଣ୍ଡେ ବୋଧେ ଏଜେନ୍ସି ଅଛନ୍ତି ମାନେ ଲାଇସେନ୍ସ ପ୍ରାପ୍ତ। ହଁ, ମୁଁ ସଠିକରେ କହିପାରିନି, ବୋଧେ ମୁଁ ଭାବୁଛି କେଉଁଠି ନା କେଉଁଠି 25-30 ଜଣ ଯାହା ଅଛନ୍ତି। ଏବେ ବିଗତ ଦିନରେ ମୋର 2015ରୁ ହେଲାଣି ମୋର ହୋର୍ଡ଼ିଂ ଲାଇସେନ୍ସ। ବୋଧେ ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ମୋ ବୋର୍ଡ଼ କେବେ ହାତ ଏଇଥିପାଇଁ ଦେଇନି କି କାଟିନି, ଯେହେତୁ ମୁଁ କେବେ ଏରିୟର ମୋର ବାକି ରୁହେ ନାହିଁ। ଦେଖନ୍ତୁ, ଏବେ ମାନେ ରିସେଣ୍ଟଲି ଆପଣଙ୍କର ଯେଉଁ ପ୍ରଥମ ଲହରୀ ଆସିଲା କରୋନା 2020-21ର, ଆମର ପ୍ରତିବର୍ଷ ମାର୍ଚ୍ଚରୁ ମାର୍ଚ୍ଚ ଟିକସର ଇଏ ଦିଆଯିବ ମୋର। ପ୍ରତି financial ହଁ, ଫାଇନାନ୍ସିଆଲରେ ଦିଆଯାଏ। ମୋର ଯେହେତୁ ଆଗରୁ 11-12ଟି ବୋର୍ଡ଼ ଥିଲା, ଜଷ୍ଟ ଫନି ଫନି ଯାହା ବାତ୍ୟା ହେଲା, ତା ଦେହରେ ଇଏ ପଡ଼ିଗଲା, ଚୋରି ଚାରି ହେଇଗଲା। ଏବେ ବର୍ତ୍ତମାନ ସାତୋଟି ଇଏର ତ ମୋତେ 2020-21ର ସାତୋଟି ବୋର୍ଡ଼ର 56,000 ମ୍ୟୁନିସିପାଲିଟି ମୋତେ ଗୋଟେ ନୋଟିସ୍ ଦେଇଛି ଯେ ତୁମର 56,000 ଟଙ୍କା ବାକି ଅଛି, ଯେଉଁଟାକି ଆପଣଙ୍କ ସାମ୍ନାରେ ମୁଁ ଦେଖିବାକୁ ଚାହୁଁଛି। 56,000 ଟଙ୍କା ବାକି ଅଛି, ଆପଣ ଏଇଟା ପେଡ଼୍ କରିବେ। ତ ଆପଣ ଭାବନ୍ତୁ, ଯେତେବେଳେ କରୋନାର ପ୍ରଥମ ଲହରୀରେ ସାରା ବିଶ୍ୱ ସ୍ତବ୍ଧ ହୋଇଗଲା, ଲୋକ ଟିକେ ଖାଇବାକୁ ପାଇଲାନି, ସେଠି ଆମେ କାହାର ଆଡ଼ଭର୍ଟାଇଜିଂ ଲଗେଇ ପାରିବୁ? ଆଉ ଆମର ଆଡ଼ଭର୍ଟାଇଜିଂ ଥିଲା କୌଣସି କୋଚିଂ କ୍ଲାସ୍ ହେଉ, କଲେଜ, ସ୍କୁଲ ହେଉ, ସେମାନେ ତ ପୁରା ବନ୍ଦ ହେଇଗଲେ। ତ ଆମେ ତ ଏକରେ ବେପାର କଲୁ ନା, ପୁରା ସେଇ ଫାଇନାନ୍ସିଆଲ ଇୟର ଆପଣ ଦେଖିବେ ଯଦି, ଯେତେବେଳଠୁ ଆମର ଲକଡାଉନ୍ ସଟ୍ଡାଉନ୍ ହେଲା, ସେଇ ମାର୍ଚ୍ଚରୁ ହେଲା 2021 ପର୍ଯ୍ୟନ୍ତ। ତ ମ୍ୟୁନିସିପାଲିଟିର ଏକ ଜିଦି ଯେ ତୁମେ ସେ ପଇସା ଦେବ। ମୁଁ ଯେହେତୁ ଆଜ୍ଞା ବେପାର ତ କରିନି ଆଉ ମୋ ପାଖରେ ଏତେ ପଇସା ବି ନାହିଁ, ମୁଁ ଦେବି ହାତରୁ ତ କେଉଁଠି, ମୁଁ ଏରିୟର ବି ବାକି ରଖିନି। ତ ମୁଁ ମ୍ୟୁନିସିପାଲିଟିରେ ଅଭିଯୋଗ କଲି ଯେ ନାଇଁ ଆଜ୍ଞା, ମୁଁ 2020-21ରେ ବେପାର କରିନି, ମୁଁ ପଇସା ଦେଇପାରିବିନି। ତ ମୋତେ ସେଠି ଉତ୍ତର ମିଳିଲା ଯେ ତୁମେ କାହିଁକି ଦେବନି? ଆଉ ଯେତିକି ହୋର୍ଡ଼ିଂ ଏଜେନ୍ସି ଦେଉଛନ୍ତି, ସେମାନେ ତ କହୁଛନ୍ତି ହଁ ଆମେ ଦେବୁ, ତୁମେ କାହିଁ ଦେବନି? ସମସ୍ତେ ଦଉଛନ୍ତି, ତମେ ତମେ କାହିଁ ଦବନି? ତ ମୁଁ ତେବେ, ଘରେ ଆସି ଭାବି ଗୁରୁଭାଇ, ମୁଁ ଏଇଠି ଆଉ ଗୋଟେ କଥା ଟିକେ ଅଟକେଇବି, ଆପଣଙ୍କୁ କ୍ଷମା ଚାହିଁବି। ଆପଣଙ୍କର ଟୋଟାଲ ସାତଟି ବୋର୍ଡ ବୋର୍ଡ଼ ଅଛି। ଅଛି। ସାତଟି ବୋର୍ଡ, 10ରେ 10, ସାତଟି ବୋର୍ଡ ଆପଣଙ୍କର ହୋର୍ଡିଂ ବୋର୍ଡ ଅଛି। ଅଛି। ସାତଟି 10ରେ 10 ବୋର୍ଡ, ସ୍କୋୟାର ଫିଟ୍ 100 ହିସାବ କଲେ 700 ସ୍କୋୟାର ଫିଟ୍। ମ୍ୟୁନିସିପାଲିଟିର ରେଟ୍ ଅନୁସାରେ ପର ସ୍କୋୟାର ଫିଟ୍ 80 ଟଙ୍କା। 80 ଟଙ୍କା। 80 ଟଙ୍କା। ତ ତାଙ୍କର ଟୋଟାଲ ହିସାବ କଲେ 56,000 ଟଙ୍କା ତାଙ୍କର ହେଇଛି ଫାଇନାନ୍ସିଆଲ ଇୟର 2020-21ର 21ର। ବିଲ୍, ଯେଉଁ ସମୟରେ କି ଆମେ କରୋନା ମହାମାରୀର ପିକ୍ ଟାଇମ୍ରେ। ପିକ୍ ଟାଇମ୍ରେ, ମାନେ ଲୋକ ଖାଇବା ପାଇଁ ଅବସ୍ଥା ଯାହା ହେଲା, ଲୋକଙ୍କର ଅବସ୍ଥା ଯାହା ହେଇଛି, ଆପଣ ସେତେବେଳେ ଆଡଭର୍ଟାଇଜିଂ କିଏ କରିବା କଥା ତ ଚିନ୍ତା ବି ଚିନ୍ତା ତ କରିପାରିବେନି। କରିବେନି। ସେ ତ ସବୁ ତ ସଂସ୍ଥା ବନ୍ଦ କହିଲି। ଖାସ କରି ଆମର ଥିଲା ଟ୍ୟୁଟୋରିଆଲ, କୌଣସି ପ୍ରାଇଭେଟ୍ କଲେଜ, ପ୍ରାଇଭେଟ୍ ସ୍କୁଲ, ଯେଉଁଗୁଡ଼ା ସିଏ ସବୁ ଟୋଟାଲି ବନ୍ଦ। ଏବେ ପର୍ଯ୍ୟନ୍ତ ବି ଅନଲାଇନ୍ ବୋଧେ କ୍ଲାସ୍ ହେଉଛି, ଆଉ କ୍ଲାସ୍ କରା ହୋଇନାହିଁ ବି, ହେଇନି। ତ ତାପରେ ମୁଁ ଯେତେବେଳେ ଏଇ ଅଭିଯୋଗ ଆଣିଲି, ଦେଖନ୍ତୁ ଆଜ୍ଞା, ମୁଁ ବେପାର କରିନି, ଦେବି କେମିତି ପଇସା? ତ ଏକ ଜୁଲମ, ମାନେ ଏଇଟା ତ ବୋଧେ ମୁଁ ଭାବୁଛି ବୋଧେ ସରକାରୀ ସ୍ତରରେ ଗୋଟେ ମାନେ ପ୍ରକାର ଜୁଲମ କରାଯାଉଛି ଯେ କରୋନାରେ ସମସ୍ତଙ୍କୁ ଘର ଭଡ଼ା ଟିକେ ନେଇଥିଲେ ବି ତାକୁ କହୁଥିଲେ ଘର ଭଡ଼ା ସେଠି କିଛି ରିହାତି କରାଯାଉ। ଏଠି ମ୍ୟୁନିସିପାଲିଟି ମାନବିକତାର କଥା। ମାନବିକତାରେ ଏଠି ମ୍ୟୁନିସିପାଲିଟି ବାରମ୍ବାର କହିଲା ସତ୍ତ୍ୱେ ସିଏ ମୋତେ ଦେଉଛନ୍ତି ଉତ୍ତର ଯେ ଅଲଗା ଏଜେନ୍ସି ଯେଉଁମାନେ ଅଛନ୍ତି, ସେମାନେ ଦେଉଛନ୍ତି। ତ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ମୁଁ ଯେହେତୁ ଗୋଟେ ଏଜେନ୍ସି ଆଉ ମୁଁ ପ୍ରତିବର୍ଷ ଫାଇନାନ୍ସିଆଲ ମୁଁ ଦେଇ ଦେଉଥିଲି, ମୁଁ ଏବେ ଦେଇପାରୁନି। ତ ଅଲଗା ହୋର୍ଡ଼ିଂ ବାଲା ଦେଉଛନ୍ତି କେମିତି? ମୋର ତ ସାତୋଟି ବୋର୍ଡ଼, ଅଛି ବୋର୍ଡ଼ ଏମିତି 400 ଅଛି, ଲୋକଙ୍କର 500 ଅଛି, 300 ଅଛି। ତ ସେମାନେ ତ ହେଭି ଲସ୍ ଖାଇଥିବେ, ସେମାନେ ଦେଉଛନ୍ତି କେମିତି? କୌଣସି ମୋତେ କହିଲେ ନା। ମୁଁ କହିଲି, ଆଜ୍ଞା, ମୋର ମୁଁ ଅଭିଯୋଗଟା କାହା କତିରେ ଶୁଣେଇବି? ମୋତେ ଟିକେ ଡେପୁଟି କମିଶନରଙ୍କୁ ଦେଖା କରାଇ ଦିଅନ୍ତୁ କି କମିଶନର। ନା, ନାଇଁ, ତମେ ତାଙ୍କ ଦ୍ୱାରା ଦେଖା କରିପାରିବନି। ଯାହା ହେବ ତମ ପାଇଁ, ସମସ୍ତଙ୍କ ପାଇଁ ହେଇଛି, ତମ ପାଇଁ ବି ହେବ। ତ କିଛି ଦିନ ନାଇଁ, ଦେଖା ନ କରିପାରିବାର ତ କୌଣସି କଥା ନାହିଁ। ଜଣେ ସାଧାରଣ ନାଗରିକ ହିସାବରେ ତଥା ଜଣେ ଟ୍ରେଡ୍ ଆପଣଙ୍କୁ କହିବାକୁ ଚାହୁଁଛି, ସିଏ ଶୁଣନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ତ କମିଶନରଙ୍କୁ ଦେଖା କରିବାର ଆପଣ ସମ୍ପୂର୍ଣ୍ଣ ନାଇଁ, ସିଏ ପା କରିଛନ୍ତି ଗୋଟିଏ। କିଛି ବଡ଼ ବଡ଼ ସଂସ୍ଥା ହୋଲ୍ଡିଂର ଅଛନ୍ତି ପାଞ୍ଚ ସାତଟି, ସେମାନେ କହୁଛନ୍ତି ଆମେ ଗୋଟେ ଆସୋସିଏସନ୍ କରିଛୁ। ସେ ଆସୋସିଏସନ୍ ଆମେ ଜାଣିନୁ କିଛି ନାହିଁ। ତ ସେଇମାନେ ତାଙ୍କୁ ହିଁ ଖାଲି ଆଲାଉ କରେ। ଏଇ ପ୍ରିୟାପ୍ରୀତିରେ ଚାଲିଛି ଇଏ। ହୁଏତ ସରକାରୀ ଲୋକ ବି, ଏଇ ଯେଉଁ ସରକାର ଚାଲିଛି ତାରି ପାଖ ବନ୍ଧୁ ବାନ୍ଧବ ଲୋକ ବି ତାଙ୍କ ପ୍ରିୟାପ୍ରୀତିରେ ସେଇମାନେ ମାନେ ଆପଣଙ୍କୁ ଗୋଟେ କଥା କହିବି, ସେ ହୋର୍ଡିଂ ଏଜେନ୍ସିର ନାଁ ନେଉନି କି ତାଙ୍କ ମାଲିକ ନାଁ ନେଉନି। ସିଏ ଯେତେବେଳେ ମୋତେ ଥରେ ଡକେଇଥିଲେ, ଆରେ ତମେ ପଇସା ଯେ ଏମିତି ହେଇଛି, ଆମେ ଯାଇ କମିଶନର କତିରେ ଗୋଟେ ମିଟିଂ ଅଛି ଯିବା। ମୁଁ ତାଙ୍କ ସାଙ୍ଗେ କଥା ହେଲି। ଆଉ ତାପରେ ଯେଉଁ ମିଟିଂ ହେଲା, ସେ ଆମକୁ ଡାକିଲେନି। କାରଣ ଏଇଆ, ମୁଁ ଗଲେ ଏଇ କଥା କହିବି ଆଉ କହିଲେ ସେଇମାନଙ୍କର ହିଁ ପୋଲ୍ ଖୋଲିଯିବ ବୋଲି ସେମାନେ ମୋତେ ଆଉ ଡାକିଲେନି। ତ ମୁଁ ଜଣେ ଆଡ଼ଭୋକେଟ୍ଙ୍କ ଇଏରେ ଆର୍ଟିଆଇରେ ମାଗିଲି। କଟକ କଟକ ମ୍ୟୁନିସିପାଲିଟି ମାଗିଲି। ଆପଣ ବିଶ୍ୱାସ କରି ମାଗିଲେ ତ? ମୁଁ ମାଗିଲି ଯେ ଟୋଟାଲି କଟକ ମ୍ୟୁନିସିପାଲିଟିରେ କେତୋଟି ଏଜେନ୍ସି ଅଛି, ଏ ଗୋଟେ ଗୋଟେ ଏଜେନ୍ସିରେ କେତେ କେତେ ସ୍କୋୟାର ଫିଟ୍ ଲାଗିଛି, ତାଙ୍କର ସ୍କୋୟାର ଫିଟ୍ ପଇସା କେତେ, ପଇସା କେତେ ଦେଇଛନ୍ତି, କେତେ ଏରିଆରେ ବାକି ଅଛି। ତ ଆ ଭିତରେ କ'ଣ କରାହେଲା? ମୁଁ ଯେତେବେଳେ ଆର୍ଟିଆଇ କରିଛି, 2 ଦିନ ପରେ ମୋତେ ସେପଟୁ ମ୍ୟୁନିସିପାଲିଟି ଜଣେ ଅଫିସର ଫୋନ୍ କରୁଛନ୍ତି, ତୁମେ କାହିଁକି ଆର୍ଟିଆଇରେ ତଥ୍ୟ ମଗେଇଲ? ମୁଁ କହିଲି, ହଁ, ଏଇଟା ସହଜ, ଗୋଟେ ସାଧାରଣ ଲୋକର ବି ଇଏ ଅଛି, ଆର୍ଟିଆଇରେ ମଗେଇ ପାରିବ। ଆଉ ମୁଁ ତାଙ୍କୁ ବି ଏଇ କଥା କହିଲି। ମୁଁ କହିଲି, ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଫୋନ୍ରେ, ମୁଁ ଆପଣଙ୍କ କଥା ରେକର୍ଡ଼ିଂ କରି ରଖୁଛି, ଆପଣ କିଏ ମୋତେ କହିବାକୁ? ତ ଫୋନ୍ଟି କାଟିଦେଇ ତାର 2-3 ଦିନ ଭିତରେ ଯେତିକି ଆମର ପେପର ମିଡ଼ିଆ ଥିଲା, ସବୁଥିରେ ବାହାର କରିଦେଲେ ଯେ 2020-21 ସୁଦ୍ଧା 2 କୋଟି 59 ଲକ୍ଷ 12 ହଜାର 174 ଟଙ୍କା ବାକି। ମାନେ ଟୋଟାଲ ଟୋଟାଲ ଇଏର ଟିକସ ବାବଦରେ, ହୋର୍ଡିଂ ଟିକସ ବାବଦରେ। ମାନେ ଭାବନ୍ତୁ, ମୋର ଯଦି 56 ହଜାର ଟଙ୍କା, ଏ 2 କୋଟି 59 ଲକ୍ଷ ଟଙ୍କା କାହାର ଅଛି? ଆପଣ ଭାବନ୍ତୁ, ସେ କେଉଁ ମାନେ ମାନସିକତାର, କେଉଁ ଇଏରେ, ପ୍ରିୟାପ୍ରୀତିରେ ସେମାନେ ବେପାର ଚଲେଇଛନ୍ତି। ଆମେ ଏଠି 56 ହଜାର ପାଇଁ ଆମକୁ ଘନ ଘନ ଫୋନ୍ ଯେ ହୋର୍ଡିଂ କାଟିଦେବୁ, ପଇସା ଦଉନ, ଦବ, ସମସ୍ତେ ଦେଉଛନ୍ତି। ଏଠି ଦେଖିଲା ବେଳକୁ 2 କୋଟି 59 ଲକ୍ଷ ଟଙ୍କା ବାକି। ମୋର ଦେଖନ୍ତୁ, ଗୋଟେ ଆଉ ଗୋଟେ କଥା ମଧ୍ୟ, ଗୁରୁବାବୁଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି। ଏଠି ସ୍ପଷ୍ଟ ଲେଖା ହେଇଛି ଆନ୍ସର ନମ୍ବର 4 କୋଶ୍ଚିନ୍, ଯେଉଁ 4 ନମ୍ବର କୋଶ୍ଚିନ୍ରେ ସେ ଯାହା ପଚାରିଥିଲେ ତାର ଉତ୍ତରରେ ସେମାନେ ଦେଖିଛନ୍ତି Rs 2 crore 59 lakh 12,174 rupees only is pending from ad agency towards hoarding tax up to 2021 since 5 years. Agencies wise information cannot be given. ଏହାର ଅର୍ଥ ଯେ କେଉଁ ଏଜେନ୍ସିର କ'ଣ ବାକି ଅଛି ଆମେ ସେ ତଥ୍ୟ ଦେଇପାରିବୁନି, କିନ୍ତୁ ସାମୂହିକ ଭାବେ ଯଦି ଆମେ ଗୋଟେ ହିସାବକୁ ନେଉଛେ, ତେବେ ସମୁଦାୟ ଏତିକି ଟଙ୍କାର ବାକି ଅଛି। ଆମେ ଯେଉଁ ଆପଣ ବୁଝିପାରିବେ, ଆମେ ଯେଉଁ ମ୍ୟୁନିସିପାଲିଟି ଦେଉଛୁ ପଇସା, ମ୍ୟୁନିସିପାଲିଟି ଆମ ପାଇଁ କ'ଣ କରୁଛି? ଆମେ ଖାଲି ଯାହା ମ୍ୟୁନିସିପାଲିଟିରେ ଲଗାଉଛୁ। ଆପଣ ଦେଖନ୍ତୁ, ବାତ୍ୟା ହେଲା, ମୋର ଚାର 11ଟି ବୋର୍ଡ଼, ଚାରିଟି ବୋର୍ଡ଼ ହଜିଗଲା। ମ୍ୟୁନିସିପାଲିଟି ଟିକେ ଆପଣ ବିଶ୍ୱାସ କରିବେନି, ଯେତେବେଳେ ଆମେ ଇନଷ୍ଟଲ୍ କରିବାକୁ ଯାଉଛୁ, ସେଠି ଯେଉଁ ଲୋକାଲ୍ ଲୋକ ଯାହା ଆମ ମା ଭଉଣୀକି ନେଇ ରୋଡ଼କୁ ଆସି ଯାଉଛନ୍ତି। ତାପରେ ଲଗେଇକି ଆସିଲା ପରେ ଫୋନ୍ କରି ଧମକଉଛନ୍ତି, ଏତେ ଟଙ୍କା ଦେବୁ, ସେତେ ଟଙ୍କା ଦେବୁ, ନହେଲେ ଏଠି ହୋର୍ଡ଼ିଂ କାଟିଦେବି, ଭାଙ୍ଗିଦେବୁ, ଇଏ କରୁଛନ୍ତି। ୟାର ବି କୌଣସି ଜିନିଷ ନୁହେଁ। ଏମିତି ବାତ୍ୟାରେ ପଡ଼ିଯାଇଛି ରୋଡ଼ ଉପରେ ଟିକେ, ମ୍ୟୁନିସିପାଲିଟିର ଯେହେତୁ ଗଛ କଟା ଚାଲିଛି, ଇଏ ଚାଲିଛି, ଟିକେ ହୋର୍ଡ଼ିଂ ସାଇଡ଼୍ ସେତିକ ବି ନାହିଁ। ତ ଆମେ ଗଲାବେଳେ ଆମର ଚୋରି ହେଇଯିବଣି, ତା ସତ୍ତ୍ୱେ ବି 8,000 ଟିକସ ଯୋଉ ଦଉଛନ୍ତି ପର ହୋର୍ଡିଂ, ତାର କ'ଣଟା ପାଇଁ ସେ ନେଉଛନ୍ତି ନା? ଜାଗାରେ ଯେହେତୁ ଜାଗାରେ ଖାଲି ମ୍ୟୁନିସିପାଲିଟି କର୍ପୋରେସନ ଜାଗାରେ କରୁଛନ୍ତି, ସେଥିଲାଗି କରୁଛନ୍ତି। ଦଉଛନ୍ତି। ଆଉ ଏହା କିଛି ବାଦ ମ୍ୟୁନିସିପାଲିଟି ତରଫରୁ ଆପଣଙ୍କୁ କୌଣସି କୌଣସି ସହାୟତା ଇଏ ମିଳେ ନାହିଁ। ତେବେ ଆମେ ଶୁଣୁଥିଲେ ଗୁରୁପ୍ରସାଦ ସାହୁ ଭାଇଙ୍କ ପାଖରୁ ମ୍ୟୁନିସିପାଲିଟି, କଟକ ମ୍ୟୁନିସିପାଲିଟି କର୍ପୋରେସନ ବା କଟକ ପିଟଣା କର୍ପୋରେସନ ବାବଦରେ ପୁଣି କିଛି ନୂଆ ଅଭିଯୋଗ, ପୁଣି ଆଉ ଥରେ ଗୋଟେ ନୂଆ ଖୁଲାସା, ଯେଉଁଟାକି ସେମାନେ ଆର୍ଟିଆଇ ତଥ୍ୟ ମାଗିବାର ଠିକ୍ 2 ଦିନ ପରେ ପରେ 2 ଦିନ ପରେ, ଆଙ୍କୁ ଉତ୍ତର ଦେବାର 2 ଦିନ ପରେ, କିଛି ଦିନ ପୂର୍ବରୁ ପୂର୍ବରୁ ଗୋଟେ ଗଣମାଧ୍ୟମରେ ଚଞ୍ଚକତା କରି ଗଣମାଧ୍ୟମରେ ପ୍ରକାଶ କରିଦେଲେ ଯେ 2 କୋଟି 59 ଲକ୍ଷ ଟଙ୍କା ସମ୍ ଆମାଉଣ୍ଟ is ମାନେ ବାକି ଅଛି ବୋଲି। ଆଉ ଗୋଟିଏ ବି ଆପଣଙ୍କ ମୁଁ ଚାହୁଁଛି, ଭୁବନେଶ୍ୱର ତ ଆମର ଆଡ୍ ଏଜେନ୍ସିରେ ଜଣକୁ ଟେଣ୍ଡର ଦିଆଯାଇଛି, ତ କଟକରେ କାହିଁକି ଟେଣ୍ଡର ରହୁନି? ଯଦି କଟକରେ ଟେଣ୍ଡର ଦିଆଯିବ, କିଛି ଅଫିସର ଅଛି ଯାହା ଦରମା ପାଉନାହାନ୍ତି, ବୋଧେ ତାଠୁ ବେଶୀ ପଇସା ଆମ ଏ ଆଡ୍ ଏଜେନ୍ସି ଯେଉଁମାନେ, ଆପଣ ବିଶ୍ୱାସ କରିବେନି, କିଏ 10,000 ସ୍କୋୟାର ଫିଟ୍ର ନେଇଛି ପରମିସନ୍, ଲଗେଇଲା ବେଳକୁ 12,000, 14,000। କିନ୍ତୁ ଆମେ ଯାହା ଅଛୁ ସେଇଥିରେ ସେଇଥିରେ ଆମ ଉପରେ ସବୁବେଳେ ସବୁବେଳେ ଏଇ ଛୋଟିଆ ହୋର୍ଡ଼ିଂ ଉପରେ ସବୁବେଳେ ଜୁଲୁମ। ଟେଣ୍ଡର କରନ୍ତୁ। ଆଉ ଟେଣ୍ଡର କରୁଥିବା ଆପଣ କୌଣସି ବଡ଼ ହୋର୍ଡ଼ିଂକି ଦେଖିବେନି କି ଛୋଟ ହୋର୍ଡ଼ିଂକି ଦେଖିବେନି। ଯିଏ ଆପଣଙ୍କର ସବୁଠୁ ଭଲ ହୋର୍ଡ଼ିଂ Qualify କରିବ, କ୍ୱାଲିଫାଇ କରିପାରିବ, qualify କରିବ। ଯିଏ ଆପଣଙ୍କର ରେଗୁଲାରଲି ଏରିୟର ନାହିଁ, କିଛି ନାହିଁ, ସେଇ ସେଇମାନଙ୍କୁ, ସିଏ ଥାଏ ଛୋଟ ଏଜେନ୍ସି ହେଉ କି ବଡ଼ ଏଜେନ୍ସି ହେଉ, ତାଙ୍କୁ ଟେଣ୍ଡର ଦିଆଯାଉ। ଆଉ ଏଇ ଯେଉଁ ହୋର୍ଡ଼ିଂର ଏଇ ଯେଉଁ 25-30ଟି ଇଏକୁ ନେଇକି ଇଏ କରେ, ତାକୁ ବି ବନ୍ଦ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଆପଣଙ୍କର ଅଭିଯୋଗ ଏବଂ ସଜେସନ କଟକ ମ୍ୟୁନିସିପାଲିଟି ମ୍ୟୁନିସିପାଲିଟି କର୍ପୋରେସନ ପ୍ରତି ଇଏ। ତେବେ ତେବେ ଶୁଣୁଥିଲେ ଆମେ ଗୁରୁ ଭାଇଙ୍କୁ, ଗୁରୁପ୍ରସାଦ ସାହୁଙ୍କ କଥା ଶୁଣୁଥିଲେ। କଟକ ମ୍ୟୁନିସିପାଲିଟି କର୍ପୋରେସନ ବାବଦରେ ତାଙ୍କର ଅଭିଯୋଗ ଏବଂ ତାଙ୍କର ସଜେସନ୍ ଗୁଡ଼ିକ ଶୁଣୁଥିଲେ। ଆଶା ରଖିବୁ କଟକ ମ୍ୟୁନିସିପାଲିଟି କର୍ପୋରେସନ ଗୁରୁବାବୁଙ୍କର ଏ ଅଭିଯୋଗ ତଥା ଆଡ୍ ଏଜେନ୍ସିମାନଙ୍କର ଏଇ ଯେଉଁ ଅଭିଯୋଗ ଅଛି, କରୋନା କାଳରେ ସେମାନଙ୍କ ସେ ବର୍ଷକର ଟିକସ ମାଫ କରିବା ପାଇଁ ଏ ଯେଉଁ ଅନୁରୋଧଟା ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସେ ଜଣାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚୁ ଏବଂ ସେମାନେ ଏ ଟିକସ ବାବଦରେ ସମସ୍ତ ଅର୍ଥକୁ ମାଫ କରନ୍ତୁ। ଏହା କଟକ ମ୍ୟୁନିସିପାଲିଟି କର୍ପୋରେସନ ପାଖରୁ ଆଶା ରଖିବୁ। ତେବେ ଗୁରୁବାବୁ, ଆମ ସହିତ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଆପଣଙ୍କଠୁ ବିଦାୟ ନେଉଛୁ। ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ସମସ୍ୟା ଏବଂ ନୂଆ ଅଭିଯୋଗ ସହିତ। ଧନ୍ୟବାଦ।